ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ପଞ୍ଜାବ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ପୋଷଣ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଅବହେଳା କରିଥିଲେ, ଏହାର ପ୍ରତିବାଦ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାର ଲୈସିହା ଅଞ୍ଚଳରେ ଲୈସିହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆଜି ମୌନ ବ୍ରତରେ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ବିଧାୟକ ଏଠି ମୌନ ବ୍ରତ ରଖିଛନ୍ତି ଏବଂ ତାଙ୍କ ସହିତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ମୁହଁରେ କଳା ପଟି ବାନ୍ଧିକି ମାସ୍କ ବାନ୍ଧିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆମ ସହିତ ସିଧାସଳଖ ଭାବରେ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଦୂରେଇଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଆଜିକା ଯେଉଁ ମୌନ ଧାରଣା ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି? ଆପଣ ଦେଖନ୍ତୁ, ଗତ January 5 ଦିନ ତାଙ୍କର ପଞ୍ଜାବ ଗସ୍ତ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଟାର୍ଗେଟକୁ ଯେଉଁଭଳିଆ ଫ୍ଲାଏଓଭର ଉପରେ ବିକ୍ଷୋଭକାରୀମାନେ ଅଟକାଇଲେ ଏବଂ ସିକ୍ୟୁରିଟି ଲ୍ୟାପ୍ସେସ୍ ବାଇ ଦି ଗଭର୍ଣ୍ଣମେଣ୍ଟ ଅଫ୍ ପଞ୍ଜାବ ଯେଉଁଭଳିଆ ହେଲା, ଏହି ଦିନଟି ହେଉଛି ସାରା ଭାରତବର୍ଷରେ ଗୋଟେ କଳା ଦିବସ ହିସାବରେ ଇତିହାସ ଯେତେବେଳେ ଲେଖା ହେବ ଗଣତିରେ ଯିବ। ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସାମ୍ବିଧାନିକ ପଦରେ ଯେହେତୁ ଅଛନ୍ତି ଏବଂ ସମ୍ବିଧାନର ସୁରକ୍ଷା ଦେବା ପାଇଁ ତା'ର ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କର ଦାୟିତ୍ୱ, କିନ୍ତୁ ଆଜି ପଞ୍ଜାବ ସରକାର ସେଠି ଯେଭଳି ଭାବରେ କଂଗ୍ରେସର ସରକାର ଚାଲିଛି ଏବଂ ତାଙ୍କର ସଭାପତି ସୋନିଆ ଗାନ୍ଧୀ ଆଉ ରାଜୀବ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଏଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଭାରତୀୟ ଜନତା ପାର୍ଟି ଲୋଇସିଂହା ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲା ଘୋର ଭାବେ ନିନ୍ଦା କରୁଛି। ସେଥିପାଇଁ ଆଜି ଆମେ ସମ୍ବିଧାନ ନିର୍ମାତା ଭାରତ ରତ୍ନ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତାଙ୍କର ତଳେ, ହେ ପ୍ରଭୁ, ହେ ଡକ୍ଟର ଆମ୍ବେଦକର, ଆପଣ ସ୍ୱର୍ଗରେ ଥାଇ ଦେଖନ୍ତୁ ସମ୍ବିଧାନର ସୁରକ୍ଷା ଦେବା ପାଇଁ ଯେଉଁ କଥା ଉଲ୍ଲେଖ କରାଯାଇଛି ସମ୍ବିଧାନରେ, ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା କଥା ସମ୍ବିଧାନରେ ଯେଉଁଭଳିଆ ଉଲ୍ଲେଖ କରାଯାଇଛି, ତାକୁ ରକ୍ଷା କରିବା ପାଇଁ ଆମେ ଆପଣଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଶରଣାପନ୍ନ ହୋଇଛୁ ଯେ ପଞ୍ଜାବ ସରକାରଙ୍କୁ, କଂଗ୍ରେସ ସରକାରକୁ, ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଭାରତୀୟ ସମ୍ବିଧାନ ପ୍ରତି ଯେଉଁ ଏକତାବଦ୍ଧ କୋପରେଟିଭ ଫେଡେରାଲିଜମରେ ରାଜ୍ୟର ଯେଉଁ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇଦେବା, ତାକୁ ରକ୍ଷା କରିବା ପାଇଁ ପଞ୍ଜାବ ସରକାର ମାନନ୍ତୁ ଏବଂ ଏଭଳି ପରିସ୍ଥିତି ଆଗାମୀ ଦିନରେ ଭାରତବର୍ଷରେ କେବେ ବି ସୃଷ୍ଟି ନ ହେଉ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେଉଁଭଳିଆ ସେଠି ଅଟକାଗଲା ଏବଂ ତାଙ୍କୁ ଗୋଟିଏ ସେକେଣ୍ଡ ବି ଅଟକାଯିବା କଥା ନୁହେଁ, ଏହା ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିବା କଥା ପଞ୍ଜାବ ସରକାର, ସେଠି ସେ ଫେଲ୍ ମାରିଛି। ସେଥିପାଇଁ ପଞ୍ଜାବ ସରକାରକୁ ସଦ୍ବୁଦ୍ଧି ଦେବା ପାଇଁ ଆଜି ଆମର ଏଇ ମୌନ ବ୍ରତ ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ସାରା ଭାରତବର୍ଷରେ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଆମେ ପ୍ରତୀକ ଧାରଣା ସାରା ଭାରତବର୍ଷରେ ଏଭଳିଆ ଦିଆଯାଉଛି। ଡକ୍ଟର ଭୀମ ରାଓ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣେତା, ତାଙ୍କର ପ୍ରତିମୂର୍ତ୍ତି ପାଇଁ ଆପଣ ଶୁଣୁଥିଲେ। ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ଲୋହସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ସେ କିଭଳି ଭାବରେ ପଞ୍ଜାବ ସରକାରଙ୍କ ଅପରଗତାକୁ ପ୍ରକାଶ କରୁଥିଲେ। ଆମ ସହିତ ଜଣେ ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି ମୌନ ବ୍ରତ ରଖିଛନ୍ତି, କିନ୍ତୁ ପଞ୍ଜାବ ସରକାର ବାରମ୍ବାର କାହିଁକି ଏଭଳି ଭାବରେ ମାନେ ତାଙ୍କର ପରିପୋଷଣ କରୁଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟକୁ ସୁରକ୍ଷା ନଦେଇ ଫେରାଇ ଦେଇଥିଲେ, ଏହାକୁ ନେଇ ଆପଣ କ'ଣ କହିବେ? ଏଇଟା ଜାଣି ଶୁଣିକରି କଂଗ୍ରେସ ସରକାର ଗୋଟେ ନାଟ କରୁଛେ, କଂଗ୍ରେସର ଇହାଦେ ଅସ୍ତିତ୍ୱ ନାଇଁନ। ପ୍ରଧାନମନ୍ତ୍ରୀ ଯେନ୍ ହିସାବରେ ଲୋକପ୍ରିୟତା ଅର୍ଜନ କରିକିରି ବିଶ୍ୱର ଗୁରୁ ମାନ୍ୟତା ପାଇଲେନ, ସେଥିର୍ଲାଗି ବୋଲିକିରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକେ ଝୁମରା ନେଇ ଲାଗବାର ଆର୍ ଇ ପ୍ରକାର ନାଟ କରିଛି। ଦେଖନ୍ତୁ, ଯାହାକି ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯେଉଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସରକାରକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଏ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟକୁ ସୁରକ୍ଷା ଦେଇନପାରିବା ଏବଂ ତାଙ୍କୁ ଅଟକାଇବା ପାଇଁ ଦାୟୀ କରିଛନ୍ତି। ଲୋଇସିଂହାରୁ ପ୍ରାଦେଶିକ ମାତି ଅର୍ଗସ ନ୍ୟୁଜ୍।